ହାତରେ ତିଆରି ମୋ ହାତରେ ତିଆରି ଭାଙ୍ଗିଥିବା ବାଲି ଘର ପୁଣି ଯୋଡ଼ି ହେଇଯାନ୍ତା ପୁଣି ଯୋଡ଼ି ହେଇଯାନ୍ତା ମୋ ପିଲାଦିନ ପୁଣି ଫେରି ଆସନ୍ତା। ଯିବା କାମକୁ କୋଉଠି ଯେ କୋଉଠି ଯିବା ଥାନା ପାଖକୁ। କ'ଣ କାମ କ'ଣ କାମ କ'ଣ ମାଲ ଗୁରା ବାହାର ଥୁଆ ହେଇଛି ପ୍ଲାଏ ବାଉଁଶ ଗୁରା ବର୍ଷା ହବ ନଷ୍ଟ ହେଇଯିବ ବୋଧେ ଯିବା ନେଇ ଆସିବା ଆଉ ରଖିଦେବା ଆଉ। ଆଚ୍ଛା कॉलेज रोमियो वर्षा हो कि खरा जा हो एसएन कॉलेज थब टुका चलिकी पूरा भिड़ पाइच मजा। नमस्कार जय जगन्नाथ स्वागत करुछु आउ गोटे ब्लॉग समस्त को मो तरफ शुभ सकाळ। कौन कौच कमटा कहीदेला गल कि काम उपर पलि आसाइन काम उपरक आसिक देखाला अपू हाय सांग मैंने तापर कौन कर सब कमेंट रे कह दियो। मो भाई के लाइक कमेंट शेयर जहाँ बात सब कर दे तापर चलो देखिए कौन के काम होजु से थाना पाक जो घर देखी पारे से आल जीवा आज से दिन पलैला कि आउ कि अच्छी नहीं कि जिमु आ सकाल सकाल पलि गाड़ी की अपेक्षा करुँ गाड़ी आस जिमु आ प्रसन्न शुक्ल गोटे गीत गाइबे कंठशिल्पी प्रसन्न शुक्ल कथा चपे दियो। रोमियो तो चलला कॉलेज भाई कॉलेज क्या पाओ कि न पाओ अपू पाइब ओडिया डिपार्टमेंट हीरो सी खरा हो कि वर्षा हो जा हो अपू थब से गाले गोटे मारुची चल देखिए कौन केमती हो चलो माली गीत गोटे गाइबे माली हाफ पेंट रे कौन करिया कह हसटा कि लक्षे टाका हस गीतटा गा कि गीत गाइबा आज आपण कहतु कि गीत गाइबा आपण कहतु लो बाप आम एसएन कॉलेज तो हीरो रोमियो एसएन कॉलेज रे जो मैंने वीडियो देख तो चिन्ह थो विषय किसी कह पड़े हाथ हल्ला देना पूरा रही आउ कौन धन कह कौनु गाड़ी केत आसो फोन उठने मुझे चाल तार से समय भर गोटे गीत टे गा अपू हाय हाय माटी अगणा रे चालुथिली रे मु फूल झुलणा रे झुलेई देलु तू डाकिलु आरे आ मन टिके देई जा मन देली मु ओ बाबू आई लव यू ओ बाबू आई लव यू जदि एमिति हुअंता मो पिला दिन पुणी फेरी आसंता तो हातरे तियारी मो
ହାତରେ ତିଆରି ମୋ ହାତରେ ତିଆରି ଭାଙ୍ଗିଥିବା ବାଲି ଘର ପୁଣି ଯୋଡ଼ି ହେଇଯାନ୍ତା ପୁଣି ଯୋଡ଼ି ହେଇଯାନ୍ତା ମୋ ପିଲାଦିନ ପୁଣି ଫେରି ଆସନ୍ତା। ଏସ୍ ମାଲିକ ଆଉ କ'ଣ କହିଦିଅ ଟିକେ। ନା ଆଉ କ'ଣ କରିବା, କାମ ତ କ୍ୟାନସଲ ହେଇଗଲା। କ୍ୟାନସଲ ହେଇଗଲା। ଏବେ ଯିବା ଘରକୁ ଯିବା ଟିକେ ଖାଇକି ଯିବା ଟିକେ ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କ କାମ ଟିକେ ସାରି ଦେଇକି ପଳେଇ ଆସିବା। 4ଟା ବେଳେ ଟିକେ ମାମୁଁ ଘର ଯିବାର ଅଛି। ଆଉ ଗୀତଟି କ'ଣ କେମିତି ଲାଗିଲା ପଚାରିଦିଅ ଟିକେ। ଆଉ ଗୀତଟି କ'ଣ କେମିତି ଲାଗିଲା ଦେଖିବେ। ଯଦି ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲ ମାଙ୍କଡ଼ ଏଇ ଗଛର ହଲିଲା ଗଛ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ପଠେଇଦେଲେ ନା ଏଇଟା କହୁଥିଲି କ'ଣ କହିଲା କହିଲା ନା ପୁଣି ଚ୍ୟାନେଲ ନା ସବସ୍କ୍ରାଇବ୍ କଲା ଲିଙ୍କ ପଠେଇଦେବି ଲିଙ୍କ ପଠେଇ ଆଇଛୁ ଟିକେ ଧନା ଗାଡ଼ିର ସିଟ୍ ଚେଞ୍ଜ କରିବାକୁ। ଧନା ସିଟ୍ ପଡ଼ିବ। ଦେଖିବା ଧନା ଚଏସ୍ କୋଉ ଭଳିଆ। କୋଉଟା ସେଇଟା ସେଇଟା ଏଇଟା ଦେଖ ଏଇଟା ଦେଖୁନି ଏଇଟା ହଁ ସେ ପ୍ରିଣ୍ଟ ଅଛି ଭଲ ଇଏ। ଭଲ ଲାଗିବ। ଆଉ କିଛି କଲର ନାହିଁ। ସେଇଟା ପକେଇଦେ ମାନିବ ସେ କଲର। ହଁ ସେଇଟା ପକେଇ ଗାଡ଼ି ରେଡ଼ି ହେଇଗଲା ସାନ୍ରେ ଆଉ। ଚଲା ହଁ ଭଲ ଲାଗୁଛି। ଠିକ୍ ଅଛି ଚାଲୁ ଘରକୁ ନିଦ ମାଇଲାଣି ଶୋଇବୁ। ଆସିଥିଲୁ ବର୍ତ୍ତମାନ ଫାର୍ମକୁ ଖାଇବା ପିଇବା ଦିଆ ହେଲା। ଇଏ ହେଉଛନ୍ତି ଆମ ଫାର୍ମ ନୂଆ ଅତିଥି ଆଇଛନ୍ତି।
ଆଉ ଧନାଇ ସେଠି ତାଙ୍କର ଚଲେଇଛନ୍ତି କଣ୍ଟା ସିଧା କରୁଛନ୍ତି। ତାଙ୍କର ପୁରୁଣା କଣ୍ଟା ଥିଲା, ପୁରୁଣା ମାଲ ପଡ଼ିଛି ଏଇଠି। ମାଲ ତ ସେଇଦିନୁ ପଇଲାଣି, ତମେ ନଉନା ମାଲ ଖତମ ହେଲାଣି। ତ ଆସିକି ଗାଧୁଆ ପାଧୁଆ ସରିଗଲା, କାମ ବି ବାହାରକୁ ସବୁ ସାରିଦେନୁ। ଆଉ ଧନାଇ ଆଜି ଆସିଥିଲା। ଧନାଇ ବୁଲିବାଲି କହିଲା କି ଟିକେ ପୋଖରୀରେ ଟିକେ ଭଲସେ ଦାନା ବାନା ପକା, ତତେ ପୋଖରୀରେ ଭଲ ପଇସା ମିଳିବ ମାଛରୁ। ମୁଁ କହିଲି ହଉ ଦେଖିବା କ'ଣ ହେଉଛି। ଆଉ କ'ଣ କୁହ, ଆଉ କ'ଣ କହିବ? ହଉ, ସେ କହୁଛନ୍ତି ଏଇଠୁ ଆମ ବ୍ଲଗ୍ଟାକୁ ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କମେଣ୍ଟ ତ ନିଶ୍ଚିତ କରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହିଲୁ, ଟାଟା। ଜୟ ଜଗନ୍ନାଥ, ଲଭ୍ ୟୁ।